ସୀମାରେ ଜାରି ରହିଛି ଉତ୍ତେଜନା। ଭାରତ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଭିତରେ ମସ୍କୋରେ ବୈଠକ, ଚାପ ମଧ୍ୟରେ ହୋଇଛି ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉପରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ରଷିଆର ରାଜଧାନୀ ମସ୍କୋରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ପ୍ରତିପକ୍ଷ ୱାଇ ଫେଙ୍ଗ୍‌ଙ୍କୁ ଭେଟିଛନ୍ତି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଫେଙ୍ଗ୍ ନିଜ ତରଫରୁ ରାଜନାଥ ସିଂଙ୍କ ସହ ଆଲୋଚନା ପାଇଁ ସମୟ ମାଗିଥିଲେ। ଉଭୟ ନେତା ବର୍ତ୍ତମାନ ସାଂଘାଇ ସହଯୋଗ ସଂଗଠନ ବୈଠକ ପାଇଁ ରୁଷିଆରେ ଅଛନ୍ତି। ରାଜନାଥ ସିଂ ଏବଂ ୱାଇ ଫେଙ୍ଗ୍‌ଙ୍କ ସାକ୍ଷାତ ପ୍ରାୟ 2 ଘଣ୍ଟା 20 ମିନିଟ୍ ଧରି ଚାଲିଥିଲା। ମେ ମାସରୁ ଚୀନ ଏବଂ ଭାରତ ସୀମାରେ ଉତ୍ତେଜନା ଦେଖାଦେଇଛି ଏବଂ ସେବେଠାରୁ ସାମରିକ ଓ କୂଟନୈତିକ ସ୍ତରରେ ଅନେକ ରାଉଣ୍ଡ ଆଲୋଚନା ହୋଇଛି। ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୈଠକ ଆଜି ପର୍ଯ୍ୟନ୍ତ ହୋଇଥିବା ସର୍ବୋଚ୍ଚ ସ୍ତରର ବୈଠକ ଥିଲା, ଯାହା ଉତ୍ତେଜନା ଆରମ୍ଭ ହେବା ପରେ ଘଟିଛି। ମସ୍କୋରେ ଏକ ପ୍ରମୁଖ ହୋଟେଲରେ ଅନୁଷ୍ଠିତ ଆଲୋଚନାରେ ପ୍ରତିରକ୍ଷା ସଚିବ ଅଜୟ କୁମାର ଏବଂ ରୁଷିଆର ଭାରତୀୟ ରାଷ୍ଟ୍ରଦୂତ ଡିବି ଭେଙ୍କଟେଶ ବର୍ମା ଭାରତୀୟ ପ୍ରତିନିଧି ଦଳର ଅଂଶବିଶେଷ ଥିଲେ। ଜୁନ୍ ମାସରେ ଗାଲଭାନ ଉପତ୍ୟକାରେ ଚୀନ ଏବଂ ଭାରତର ସୈନିକମାନଙ୍କ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ମଧ୍ୟ ରାଜନାଥ ସିଂ ଆଉଥରେ ରୁଷିଆ ଯାଇଥିଲେ। ସେହି ସମୟରେ ଚୀନର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ ଓ ଚୀନ ତରଫରୁ ସେତେବେଳେ ମଧ୍ୟ ସମାନ ଦାବି କରାଯାଇଥିଲା, କିନ୍ତୁ ରାଜନାଥ ସିଂ ଚୀନ ଅଧିକାରୀଙ୍କୁ ସେହି ସମୟରେ ଭେଟିନଥିଲେ। ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏହି ବୈଠକ ଏପରି ଏକ ସମୟରେ ଆସିଛି ଯେତେବେଳେ ପୂର୍ବ ଲଦାଖର ଅନେକ ସ୍ଥାନରେ ଉତ୍ତେଜନା ଜାରି ରହିଛି। 5 ଦିନ ପୂର୍ବେ ପାଙ୍ଗଙ୍ଗ ହ୍ରଦ ଦକ୍ଷିଣ କୂଳରେ ଚୀନ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା, ଯାହା ଭାରତୀୟ ସୈନ୍ୟମାନଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇଥିଲା। ସେବେଠାରୁ ଉଭୟ ଦେଶରେ ଉତ୍ତେଜନା ବୃଦ୍ଧି ପାଇଛି। ତେବେ କୂଟନୀତି ଓ ସାମରିକ କଥାବାର୍ତ୍ତା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ନିୟୋଜିତ ଅଛନ୍ତି। ଏପଟେ ଲଦାଖରେ ଆର୍ମି ଚିଫ୍ ଜେନେରାଲ ନର୍ୱେନ୍ ଏଲ୍ଏସିର ପରିସ୍ଥିତି ନିଶ୍ଚୟ ଭାବରେ ଉତ୍ତେଜନାପୂର୍ଣ୍ଣ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।